ନମସ୍କାର ଆପଣମାନଙ୍କୁ ଆମ ଚ୍ୟାନେଲ ରାଗା ଆଣ୍ଡ ରାସା ଚ୍ୟାନେଲରେ ସ୍ୱାଗତ କରୁଛୁ। ଆସନ୍ତୁ ଆରମ୍ଭ କରିବା ଆମର ପ୍ରଥମ ଓଡ଼ିଆ ଏଆଇ ଗପ ଶ୍ରୀ ଗଣେଶ ମହାପ୍ରଭୁଙ୍କ ଜନ୍ମ ବିଷୟରେ ଏବଂ ତାହା ପୂର୍ବରୁ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ପ୍ରଭୁ ଶ୍ରୀ ଗଣେଶଙ୍କ ଜନ୍ମଗତ ଏକ ଲୋକପ୍ରିୟ ପୌରାଣିକ କାହାଣୀ ତାଙ୍କ ଜନ୍ମ ଏବଂ ହାତୀର ମୁଣ୍ଡର ଉତ୍ପତ୍ତି ସହିତ ଜଡ଼ିତ। ଏକଦା ମାତା ପାର୍ବତୀ ଭଗବାନ ଶିବଙ୍କ ଅନୁପସ୍ଥିତିରେ ଏକାକୀ ଅନୁଭବ କରି ସେ ମାଟିରେ ଗୋଟେ ସୁନ୍ଦର ବାଳକର ମୂର୍ତ୍ତି ତିଆରି କରିବାକୁ ଲାଗିଲେ। ମାତା ପାର୍ବତୀ ବାଳକ ମୂର୍ତ୍ତିକୁ ସୃଷ୍ଟି କଲା ପରେ ତାଙ୍କୁ ଜୀବନ ପ୍ରଦାନ କଲେ ଏବଂ ସେ ତାଙ୍କ ନାମ ଗଣେଶ ଦେଲେ। ତାପରେ ସେ ଗଣେଶଙ୍କୁ ନିର୍ଦ୍ଦେଶ ଦେଲେ ଯେ ସେ ସ୍ନାନ କରୁଥିବା ସମୟରେ କାହାକୁ ପ୍ରବେଶ ନ କରିବା ପାଇଁ। ଯେତେବେଳେ ଭଗବାନ ଶିବ ଘରକୁ ଫେରିଲେ ସେତେବେଳେ ବାଳକ ଗଣେଶ ମାତାଙ୍କ ନିର୍ଦ୍ଦେଶ ଅନୁସାରେ ଘରେ ଭିତରେ ପ୍ରବେଶ କରିବାକୁ ଦେଲେ ନାହିଁ। ପ୍ରଭୁ ଶିବ ଯିଏ ତାଙ୍କ ନିଜ ପୁତ୍ରକୁ ଚିହ୍ନି ନ ପାରି ଯୁକ୍ତି ତର୍କ କଲା ପରେ ଅବଶେଷରେ ଏକ ଯୁଦ୍ଧରେ ବୃଦ୍ଧି ପାଇଲା, ଯାହାର ପରିଣାମ ସ୍ୱରୂପ ଭଗବାନ ଶିବ ତାଙ୍କ ତ୍ରିଶୂଳରେ ବାଳକ ଗଣେଶଙ୍କ ଶିର ଦେହରୁ ଅଲଗା କରିଦେଲେ। ଯେତେବେଳେ ମାତା ପାର୍ବତୀଙ୍କୁ ଏହି ସବୁ ଘଟଣା ଜାଣିବାକୁ ମିଳିଲା, ସେ ଦୁଃଖରେ ଭାଙ୍ଗି ପଡ଼ିଲେ ଏବଂ ତାଙ୍କ ସ୍ୱାମୀଙ୍କୁ ପ୍ରାର୍ଥନା କଲେ ସେ ତାଙ୍କ ପୁତ୍ରର ଜୀବନ ଫେରାଇ ଦେବା ପାଇଁ। ଭଗବାନ ଶିବ ସବୁ ବିଷୟ ଜାଣିଲା ପରେ ସେ ନିଜ ଭୁଲ ପ୍ରାୟଶ୍ଚିତ କରିବା ପାଇଁ ମାତା ପାର୍ବତୀଙ୍କୁ କଥା ଦେଲେ ସେ ତାଙ୍କ ପୁତ୍ରଙ୍କୁ ପୁଣି ଜୀବିତ କରେଇଦେବେ। ତାହାପରେ ଭଗବାନ ଶିବ ସେ ତାଙ୍କ ଗଣଙ୍କୁ ଆଦେଶ ଦେଲେ ତାଙ୍କ ପୁତ୍ର ପାଇଁ ଏକ ଜୀବିତ ବ୍ୟକ୍ତିଙ୍କ ଶିର ଅଣାଯାଉ। ବହୁତ ସମୟ ଖୋଜିଲା ପରେ ତାଙ୍କ ଗଣମାନେ ଏକ ହାତୀ ପିଲାର ଶିର କାଟିକରି ଆଣିଲେ। ଭଗବାନ ଶିବ ଆଉ ସମୟ ନଷ୍ଟ ନ କରି ସେହି ହାତୀ ଶିରଟିକୁ ସେହି ବାଳକ ଶରୀରରେ ଯୋଡ଼ିଦେଲେ ଏବଂ ଜୀବନ ପ୍ରଦାନ କଲେ। ପରିଣାମ ସ୍ୱରୂପ ସେହି ଦିନଠାରୁ ଶ୍ରୀ ଗଣେଶଙ୍କ ଅନ୍ୟ ନାମ ଗଜାନନ ବୋଲି କୁହାଯାଏ, ଯାହାର ଅର୍ଥ ହେଲା ହାତୀ ମୁହଁବାଲା। ବହୁତ ଧନ୍ୟବାଦ ଆମର ପ୍ରଥମ ଓଡ଼ିଆ ଏଆଇ ଭିଡ଼ିଓ ଦେଖିବା ପାଇଁ। ଆଉ ଆପଣଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଲେଖି ଜଣାନ୍ତୁ। ଆଉ ହଁ, ସେୟାର କରିବାକୁ ଜମା ଭୁଲିବେ ନାହିଁ। ଧନ୍ୟବାଦ।